ଯଦି ପ୍ରେମରେ କାହା ପାଇଁ ଆଖିରୁ ଲୁହ ଝରେ ତ ଜାଣିନିଅ, ତୁମଠାରୁ ଅଧିକ ପ୍ରେମ ତାକୁ ଆଉ କେହି ବି କରିବେନି। ପ୍ରେମ ଜିଦିରେ ରୁହେ, ଭାଗ୍ୟରେ ଥିଲେ ମିଳିଥାଏ, ନହେଲେ ପୁରା ସଂସାର ମାଲିକ ତ ରାଧା ବିନା ରହିଥାନ୍ତା। ମଣିଷ ଦୁଇଟି ଜାଗାରେ ହାରି ଯାଇଥାଏ, ଗୋଟିଏ ତା ପ୍ରେମ ପାଖରେ ଆଉ ଗୋଟିଏ ତା ପରିବାର ପାଖରେ। ପ୍ରେମର ଅନୁଭବ ବହୁତ ଖାସ୍ ହୋଇଥାଏ। ଦୂରରେ ଥାଇ ବି ସେ ଆମ ହୃଦୟର ବହୁତ ପାଖରେ ଥାଏ। ମୁଁ ଏତେ ଖରାପ ନୁହେଁ କି ତତେ ଭୁଲିଯିବି। ସବୁବେଳେ ଚୁପ୍ ରହୁଥିବା ଲୋକ ଅଧିକ ଭଲ ପାଇଥାନ୍ତି। ସଚ୍ଚା ପ୍ରେମ କ'ଣ ସେ ହିଁ ବୁଝିପାରିବ, ଯିଏ କାହାକୁ ବହୁତ ଭଲ ପାଇଲା ପରେ ବି ତାକୁ ହରାଇବାକୁ ଚାହିଁବନି। ବେଳେବେଳେ ସେ ମଣିଷ ବେଶୀ କଷ୍ଟ ହୁଏ, ଯାହା ପାଇଁ ତୁମେ କିଛି ବି କରିପାରିବନି। ଯାହା ବହୁତ ସହଜରେ ମିଳିଥାଏ, ଲୋକମାନେ ତାକୁ ଅଣଦେଖା କରିଦିଅନ୍ତି। ଲୋକଙ୍କ ଠାରୁ ବେଶୀ ଆଶା ରଖନି, ନହେଲେ ତୁମେ କାନ୍ଦି କାନ୍ଦି ରହିବ ଆଉ ତାକୁ କିଛି ବି ଫରକ ପଡ଼ିବନି। ଲୋକମାନେ ତୁମ ବିଷୟରେ କ'ଣ ଭାବୁଛନ୍ତି ତାହା ଜରୁରୀ ନୁହେଁ, ତୁମେ ତୁମ ନିଜ ବିଷୟରେ କ'ଣ ଭାବୁଛ ତାହା ବେଶୀ ଜରୁରୀ। ମଣିଷ ପରଠାରୁ ମିଳିଥିବା ଇଜ୍ଜତ ଆଉ ନିଜ ଲୋକଠାରୁ ମିଳିଥିବା ବେଇଜ୍ଜତ କେବେ ବି ଭୁଲିବନି। ଯାହା ପାଇଁ ତୁମେ ଜରୁରୀ, ତା ପାଖରେ ତୁମ ସାଥିରେ ରହିବା ପାଇଁ ବହୁତ ବାହାନା ଥିବ, ଆଉ ଯାହା ପାଇଁ ତୁମେ ଜରୁରୀ ନୁହଁ ସିଏ ତୁମଠାରୁ ଦୂରକୁ ଯିବାକୁ ବହୁତ ବାହାନା ଖୋଜୁଥିବ। କାହାକୁ ତୁମର ଏତେ ବି ସମୟ ଦିଅନି କି ସେ ତୁମକୁ ପାଲଟୁ ଭାବିବ। ଖାଲି ସମୟ ତ ସମସ୍ତେ କଥା ହୁଅନ୍ତି, କିନ୍ତୁ ପ୍ରେମ ତ ସେତେବେଳେ ହୋଇଥାଏ ଯେତେବେଳେ ସେ ତୁମକୁ ସମୟ ବାହାର କରିଦେବ। ସଚ୍ଚା ପ୍ରେମ କଳାବେଳେ କରିନଥାଏ, କିନ୍ତୁ ସେ ଆମ ପାଇଁ ଚିନ୍ତା ବହୁତ କରିଥାଏ। କାନ୍ଦିଲେ ଲୋକ ଦୁର୍ବଳ ହୋଇଯାଆନ୍ତି, ଏହା ଭୁଲ କଥା। ବରଂ ଭାଙ୍ଗି ପଡ଼ିଥିବା ମଣିଷ ଶେଷରେ ବହୁତ ମଜବୁତ ହୋଇଥାନ୍ତି। ପ୍ରଥମେ ତ ବହୁତ ଝଗଡ଼ା କରୁଥିଲ, ଆଉ ଏବେ ହାର ମାନିଯାଅ, କାହିଁକି ନା କିଛି କଥା ମୋତେ ଶାନ୍ତ ରହିବାକୁ ବାଧ୍ୟ କରିଦେଇଛି। ହୃଦୟର ସମ୍ପର୍କ ବି ଅଜବ ହୋଇଥାଏ। ସବୁଠାରୁ ବେଶୀ ସେ କାନ୍ଦିଥାଏ, ସିଏ ହୃଦୟ ଭଲ ପାଇଥାଏ। ଯଦି ତୁମ କାହାକୁ ଭୁଲି ପାରିବନି ତ ଏହା ମାନେ ହେଉଛ ସେ ଲୋକ ବି ତୁମକୁ ମନେ ପକାଉଛି। ତୁମର ବଞ୍ଚିବାର ମାନେ ବଦଳାଇ ଦିଅ। ଯାହାର ତୁମ ପାଇଁ ଚିନ୍ତା ନାହିଁ ତା ପାଇଁ କାନ୍ଦିବା ବନ୍ଦ କରିଦିଅ। କାହା ପାଇଁ ସେତିକି ଚିନ୍ତା କର ଯେତିକି ସେ ତୁମ ପାଇଁ କରୁଛି। ଅଧିକ ଚିନ୍ତା କଲେ ତୁମ ଜୀବନ ବର୍ବାଦ ହେଇଯିବ। ମୋର ଏକୁଟିଆ ରହିବାର ଗୋଟିଏ କାରଣ କି ମୋତେ ଧୋକା ଦେବା ମଣିଷଙ୍କ ପାଖରୁ ଦୂରକୁ ଯିବାକୁ ଡର ଲାଗେ। ଭିତରୁ ଭାଙ୍ଗି ପଡ଼ିଥିବା ସେ ମଣିଷ ଯିଏ ଅନ୍ଧାର ରାତିରେ ଚୁପଚାପ ବସି ଆଖିରେ ଲୁହ ଗଡ଼େଇଥାଏ। ବେଳେବେଳେ ଆମେ ଏତେ ଭାଙ୍ଗି ପଡ଼େ କି ଯଦି କେହି ସାରା ଦିନ ଆଖିରୁ ଲୁହ ଝରିଯାଏ। ସମୟ ସବୁ କିଛି ଶିଖେଇ ଦିଏ। ଲୋକଙ୍କ ସାଥିରେ ରହିବାକୁ ହେଲେ ଆଉ ଲୋକଙ୍କୁ ବିନା ବଞ୍ଚିବାକୁ ପଡ଼ିବ।